ମାନେ ମୁଁ ବହୁତ ଫର୍ଚୁନେଟ୍ ଏଇ ୟୁନିଭର୍ସିଟିରେ ପାଠ ପଢ଼ିଛି ଏବଂ ଏଇ ୟୁନିଭର୍ସିଟିରେ ମୋତେ ଏତେ ପ୍ରେମ ଆଉ ଏତେ ସମ୍ମାନ ମିଳିଛି ତା ପାଇଁ ବହୁତ କୃତଜ୍ଞ। ଆଉ ଏଠି ଯେଉଁ ସମୟରେ ଆମେ ପାଠ ପଢ଼ୁଥିଲୁ ଏଇଟିରୁ ସେହି ସମୟରେ ବର୍ତ୍ତମାନ ବହୁତ ବଦଳି ଯାଇଛି ଆଉ ଭଲ ଡେଭଲପମେଣ୍ଟ ହେଉଛି। ୟୁନିଭର୍ସିଟିର ରେକର୍ଡ଼ ବର୍ତ୍ତମାନ ବି ବରକରାର ଅଛି ତେଣୁ ସମସ୍ତଙ୍କୁ ଏଇ ଶୁଭେଚ୍ଛା ପଠାଉଛି। କ'ଣ ଡେଭଲପମେଣ୍ଟ ସାର୍ ଦେଖିଲେ? ଫାକଲ୍ଟି ବି ବଢ଼ିଗଲା, ଡିପାର୍ଟମେଣ୍ଟ ବି ବଢ଼ିଯାଇଛି, ଅନ୍ୟ ଇନଫ୍ରାଷ୍ଟ୍ରକ୍ଚର୍ ବି ବଢ଼ିଯାଇଛି। ସାର୍ ଆପଣ ମହାମହିମ ଉପରାଷ୍ଟ୍ରପତିଙ୍କ ଠାରୁ ପଦକ ଗ୍ରହଣ କଲେ, ସେ ମୁହୂର୍ତ୍ତ କିଭଳି ଥିଲା? ଆପଣ ପାଣିଘର ଷ୍ଟୁଡେଣ୍ଟ ଫିଲିଙ୍ଗ୍ସ ଡେଫିନେଟଲି ବହୁତ ବଢ଼ିଆ, ବହୁତ ଆଇ ଏମ୍ ଭେରି ଗ୍ରେଟଫୁଲ। ନା ନା ଡେଫିନେଟଲି ବହୁତ ବଡ଼ ଇଏ ଇଭେଣ୍ଟ ତାଙ୍କ ହାତରୁ ଆଜି ମିଳିଛି, ଏଇଟା ଗୋଟେ ବହୁତ ବଡ଼ ଅନର। ଭୁବନେଶ୍ୱର ହେଉଛି ମୋର ନିଜର ହୋମ୍ ଟାଉନ୍, ପିଲାଦିନୁ ଉତ୍କଳ ୟୁନିଭର୍ସିଟି ଦେଖି ଆସୁଛି ଏବଂ ଉତ୍କଳ ୟୁନିଭର୍ସିଟିରେ ଏ ଯେଉଁ ସମ୍ମାନ ମୋତେ ଆଜି ଦେଇଛନ୍ତି ଉତ୍କଳ ୟୁନିଭର୍ସିଟିର ଚାନ୍ସେଲର, ଭାଇସ୍ ଚାନ୍ସେଲର, ସିଣ୍ଡିକେଟ୍ ମେମ୍ବର୍ସ, ସବୁ ଷ୍ଟାଫ୍ମାନେ ଆଉ ବିଶେଷ କରି ମାନନୀୟ ଉପରାଷ୍ଟ୍ରପତି ମହୋଦୟ ତାଙ୍କ ହାତରେ ଯେଉଁ ଡିଲିଟ୍ ମୋତେ ଆଜି ମିଳିଛି ସେଥିପାଇଁ ମୁଁ ବହୁତ ଖୁସି ଏବଂ ବହୁତ ଗର୍ବିତ ମଧ୍ୟ, କାହିଁକିନା ନିଜ ଜାଗାର ୟୁନିଭର୍ସିଟି ଯେତେବେଳେ ଆପଣଙ୍କୁ ଗୋଟେ ରେକଗ୍ନିସନ୍ ଦେଉଛି ସେଇଟା ଗୋଟେ ବହୁତ ଖୁସିର ବିଷୟ। ଆଉ ଉତ୍କଳ ୟୁନିଭର୍ସିଟି ଗଲା ଅନେକ ବର୍ଷ ହେଲାଣି, ବହୁତ ଉନ୍ନତି କରି ଚାଲିଛି, ଆଗକୁ ବି ବହୁତ ଉନ୍ନତି କରିବ, ଏହା ମୋର ଶୁଭକାମନା। ବହୁତ ନ୍ୟାଚୁରାଲି ସମୟ ବଦଳିଗଲାଣି। ମୁଁ ଏଠି ଭୁବନେଶ୍ୱରରେ ରହୁଥିଲି ମୋର ସ୍କୁଲ ପଢ଼ିବା ବେଳେ, 1973 ଯାଏଁ ମୁଁ ଥିଲି ଭୁବନେଶ୍ୱରରେ, ତା'ପରଠୁ ମୁଁ ସାଧାରଣତଃ ଓଡ଼ିଶା ବାହାରେ ରହିଆସିଛି। ନ୍ୟାଚୁରାଲି ଏଇ ଗଲା ଏତେ ବର୍ଷ ଭିତରେ ଉତ୍କଳ ୟୁନିଭର୍ସିଟି ଇନଫ୍ରାଷ୍ଟ୍ରକ୍ଚର୍ ବହୁତ ବଢ଼ି ଚାଲିଛି ଏବଂ ଆଜି ଫଙ୍କସନ୍ ବି ବହୁତ ଭଲ ଅର୍ଗାନାଇଜ୍ ଥିଲା, ବହୁତ ଭଲ ଭାବରେ ଆରେଞ୍ଜ ହୋଇଥିଲା। ନୂଆ କନ୍ଭୋକେସନ୍ ହଲ୍ ହେଇଛି, ଦେଖିକି ଭାରି ଖୁସି ଲାଗିଲା ଏବଂ ନୂଆ ଆଡମିନିଷ୍ଟ୍ରେଟିଭ୍ ବିଲ୍ଡିଂ ମଧ୍ୟ ହେଇଛି। ସୋ ଆଗକୁ ଯାଇ ଉତ୍କଳ ୟୁନିଭର୍ସିଟି ଆହୁରି ଦେଶୀୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ଆହୁରି ଆଗକୁ ଯିବ, ଏହା ସମସ୍ତଙ୍କର ଆମର ଆଶା। ନାଇଁ ଦେଖନ୍ତୁ, ମୁଁ ଉତ୍କଳ ୟୁନିଭର୍ସିଟିରେ କେବେ ପଢ଼ିନି, ମୁଁ ସ୍କୁଲ ନ୍ୟାଚୁରାଲି ନା ନା ବହୁତ ପରିବର୍ତ୍ତନ ହେଇଛି। ଆଗରୁ ସବୁ ଖାଲି ଥିଲା, ଏତେ ଭିଡ଼ ନଥିଲା, ରାସ୍ତା ଫ୍ଲାଇଓଭର ନଥିଲା, ସାମ୍ନାରେ ଏତେ ଚଉଡ଼ା ରାସ୍ତା ନଥିଲା। ସୋ ନ୍ୟାଚୁରାଲି ଏତେ ବର୍ଷ ଭିତରେ ବହୁତ ଉନ୍ନତି ହେଇଛି। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପାଇଁ ମାନ୍ୟତା ପାଇଁ ଦାବି ହେଉଛି, ନାଇଁ ସେ ବିଷୟରେ ମୋର କିଛି କହିବାର ନାହିଁ। ଦେଖନ୍ତୁ, ଆର ସପ୍ତାହରେ ଆମର RBIର ମନିଟରୀ ପଲିସି ଅଛି, 7 ତାରିଖ ଦିନ ମୁଁ ମନିଟରୀ ପଲିସି ଷ୍ଟେଟମେଣ୍ଟ ଦେବି। ଆଉ ମନିଟରୀ ପଲିସି RBIର ଆସିବା ପୂର୍ବରୁ ସାଧାରଣତଃ ଆମେ ଇକୋନୋମି ବିଷୟରେ କିମ୍ବା RBI ପଲିସି ବିଷୟରେ କି କୌଣସି ପଲିସି ଆସ୍ପେକ୍ଟ ବିଷୟରେ ଆମେ କହୁନାହିଁ। ମୁଁ ଯାହା କହିବି 7 ତାରିଖ ଦିନ କହିବି ଏବଂ ତାପରେ କହିବି। ଥ୍ୟାଙ୍କ ୟୁ।